ओम नमः शिवाय, ओम नमः शिवाय। प्रभु गोकर्णेश्वर बाबा की जय। आज हूँ द्वितीय सोमवार, गोकर्णेश्वर बाबा की जय। आज द्वितीय सोमवार पा ढला श्रावण मास ये ब्राह्मणी नई ये हूँ गोकर्णेश्वर बाबा ब्राह्मणी नदी कूल गोकर्णेश्वर बाबा की जय। ओम नमः शिवाय, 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 ओम नमः शिवाय। ये शनि बाबा की जय। ओम नमः शिवाय, ओम नमः शिवाय। हे गोकर्णेश्वर बाबा की जय। हे कपिलेश बाबा की जय। हे लोकनाथ बाबा की जय। हे धनेश्वर बाबा की जय। जय गोकर्णेश्वर बाबा की जय। जय गोकर्णेश्वर बाबा की जय। जय गोकर्णेश्वर बाबा की जय। ओम नमः शिवाय, ओम नमः जय गोकर्णेश्वर बाबा की जय। हे माँ जगत जननी मालो, हे प्रभु जगत जननी माँ। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। हे गोकर्णेश्वर बाबा की जय। हे कपिलास बाबा की जय। हे लोकनाथ बाबा की जय। हे मंचेश्वर बाबा की जय। हे धनेश्वर बाबा की जय। आज हूँ सेकेंड श्रावण मास। हे गणेश बाबा की पार करेगा, जटिया बाबा पार करेगा, हे लोकनाथ बाबा की पार करेगा। आज हूँ हे प्रभु गोकर्णेश्वर बाबा की जय। आज श्रावण मास द्वितीय सोमवार। आज गोकर्णेश्वर लोक धीरे धीरे पानी ढाई जाऊँगी घर को, मनस्कामना आज तक पा ढाई मनस्कामना आज पूरण कर लोक सका पाईगले। ये हूँ गोकर्णेश्वर ब्राह्मणी नई आउ पा भार। आज हूँ द्वितीय सोमवार, पा सब उठाऊँ पिला माने। यही छोट पिला भी पानी भार उठाऊँ। जहा हो प्रभुंर सोमवार आज श्रावण मास, मनस्कामना निश्चय समस्ती प्रभुंर से पूरण करतु। आउ समस्ते केते बाउंगी धरी केते सुंदर भाव सजेंट, आ सब पा भार सब कांधरे बाउंगी धरी देखुं। सब पिला है देख, से पिला केमती है पा भार नहीं कि झील आगुरु से गाधला देखुं। ये हूँ ब्राह्मणी नई पा भार उठाऊँ। लोक आस्ते आस्ते कमी आसे, प्रबल लोक होते गोकर्णेश्वर आमर। यहाँ हूँ ब्राह्मणी नई यू समस्ते कपिलास बाबा आउ आखंडमणि धवलेश्वर महाविनायक सब यू पा भार नहीं कि जाऊँ। देखुं के खुशी रे पिला माने केते सुंदर भाव पा भार बांधि सारे रेडी सारे एथरक जीवे। सब के देखुं ये हूँ ब्रिज, देखुं ये ब्रिज। ये हूँ आमर गोकर्णेश्वर बाबा। ये हूँ पहाड़,
ଦେଖୁଛନ୍ତି ପିଲାମାନେ ସେଲ୍ଫି ଫଟୋ ବି ଉଠାଉଛନ୍ତି, ସବୁ ପାଣି ଭାର ନେଇକି ଯାଉଛନ୍ତି ସମସ୍ତେ କାଉଡ଼ିଆ। ପ୍ରଭୁ ଭୋଳା ବାବାଙ୍କର ତାଙ୍କୁ ଆଜି ପାଣି ଦାନ କରି ଆଜି କେତେ ବଡ଼ ପୁଣ୍ୟ ଅର୍ଜନ କରୁଛନ୍ତି। ବାବା ମଣି ନେଟ୍ ଆଣି ଏଇ ଭୋଳା ବାବାଙ୍କର ଲିଙ୍ଗ ଏ ବ୍ରାହ୍ମଣୀ ନଈକୂଳରେ କି ସୁନ୍ଦର ଭାବରେ ସଜେଇ ଫୁଲ ପୂଜା କରି ପ୍ରଭୁଙ୍କ ପାଖକୁ ପାଣି ନେଇକି ଯାଉଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଲୋକ ପାଣି ଭାର ବାନ୍ଧୁଛନ୍ତି, ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଛୋଟ ଛୋଟ ପିଲାମାନେ। ନା ଛାଡ଼ି ନା, ହେଲେ ମୁଁ ଆଉ ଥରେ ଆଜି ପୂଜା କରୁଛ ତ ସେଥିପାଇଁ ଆଜି ଟିକେ ଛାଡ଼ି ଦେଉଛି। ଆଉ ଟିକେ ଲୋକ କ'ଣ କେମିତିଆ ହେଲେ ଟିକେ କହିଦିଅ, କାଲି କେତେ ଲୋକ ହେଇଥିଲେ? ନନା ଲୋକ 7000 ହେଇଥିଲେ। ହଁ ଆଜି ସକାଳୁ 6000 ପାଖାପାଖି ହେଇଛନ୍ତି। ଆଜ୍ଞା ପ୍ରଥମ ଦିନ 4000 ଲୋକ ହେଇଥିଲେ, ଆଉ ଲୋକ 5000 ଅଛନ୍ତି, ଆସିବେ ଆସିନାହାନ୍ତି ପ୍ରଭୁଙ୍କ କୃପା ନେବା ପାଇଁ ବ୍ୟାକୁଳ ହେଇଛନ୍ତି ଆସିବ। ନନା ତମ ଘରଟା? ଆମ ଘରଟା ଉତ୍ତର କଥା। ଆଉ ତମ ନାଁ? ହଉ ଯା ହଉ, ଆଜି ବଜାର ଦୁର୍ଯୋଗ ପିଲାବେଳର ବୃଦ୍ଧ ହେଇଗଲେଣି ସୁଧାର ପୂଜାରୀ ଆଜି ପର୍ଯ୍ୟନ୍ତ ମାଡ଼ିଆ ଖିଆଇକି ରହିଛି ଯେ ସକାଳେ ବାଡ଼େଇ ହେଉଛନ୍ତି। ଯାହା ହଉ ସହିବା ଲୋକଟା ବହୁତ ବଡ଼, ଯାହା ହଉ ନନାଙ୍କର ବହୁତ ବହୁତ ମାନେ ଅଶେଷ ଅଶେଷ କୃତଜ୍ଞତା ମୁଁ ଜଣାଉଛି, କାହିଁକି ନା ଆଜି ମାନେ ଦ୍ୱିତୀୟ ସୋମବାର ଶ୍ରାବଣ ମାସରେ ହେଲା। ହଉ ନନା ମୁଁ ରଖୁଛି, ଜୟ ଶିବ ଶଙ୍କର ଭୋଳା ବାବା ଗୋକେଶ୍ୱର ବାବା କି ଜୟ। ଛୋଟ ଛୁଆ
ଗୋକର୍ଣ୍ଣେଶ୍ୱର ବାବା କି ଜୟ। ପାଣି ଗୋକର୍ଣ୍ଣେଶ୍ୱରରୁ ପାଣି ଉଠେଇକି କେତେ ସୁନ୍ଦର ଭାବରେ ପିଲା ଯାଉଛନ୍ତି। ସୁନ୍ଦର ଶ୍ରାବଣ ମାସରେ ପାଣି ଉଠାଉଛନ୍ତି। ଆଜି ଦ୍ୱିତୀୟ ସୋମବାର, ପିଲାମାନେ କେତେ କୁଆଡ଼ୁ କୁଆଡ଼ୁ ଆସିକି ପାଣି ଭାର ଗୋପେଶ୍ୱରରୁ ଉଠେଇକି ଦେଖୁଛନ୍ତି ଗୋପେଶ୍ୱରର ଗେଟ୍ ଦେଖୁଛନ୍ତି କି ସୁନ୍ଦର ଗୋପେଶ୍ୱର ଆମର ବ୍ରାହ୍ମଣୀ ନଈକୂଳରେ ଆଉ ପ୍ରସିଦ୍ଧ ଗୋପେଶ୍ୱର ବାବା କି ଜୟ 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 ଭୋଳା ବାବା କି ଜୟ। ଗୋପେଶ୍ୱର ବାବାଙ୍କର ଗେଟ୍ ଗଣେଶ ବାବା କରେଗା। ଜୟ ଜୟ ବଜରଙ୍ଗ ବଲି କି ଜୟ ଜୟ ଗୋପେଶ୍ୱର ବାବା କି ଜୟ ହେ ପ୍ରଭୁ ଜୟ ଗୋପେଶ୍ୱର ବାବା କି ଜୟ। ଦେଖୁଛନ୍ତି କେତେ ଜୋର ମନ୍ଦିର ଭିତରେ ବି ହୁଙ୍କା ହେଇଗଲାଣି। ଯାହା ହଉ ପ୍ରଭୁଙ୍କର ତାଙ୍କ ଇଚ୍ଛା। ଜୟ ମା ଦୁର୍ଗାଙ୍କର ମନ୍ଦିର। ଇଏ ହେଉଛି ବାବା ଗୋପେଶ୍ୱର ବାବାଙ୍କ ମନ୍ଦିର ସାଇଟ୍ରେ ଦେଖୁଛନ୍ତି ପ୍ରଭୁଙ୍କର। ହେ ପ୍ରଭୁ
ମନ୍ଦିର ସବୁ ଭାଙ୍ଗିବାକୁ ହେଲାଣି, ଦେଖୁଛନ୍ତି ସବୁ ଗଳି ପଡ଼ିଛି ମନ୍ଦିର ଆଗରେ, ଦେଖୁଛନ୍ତି ଇଏ ଜଗତର ନାଥ ଜଗନ୍ନାଥ କଳ୍କି ଅବତାର, ଦେଖୁଛନ୍ତି କଳ୍କି ରୂପ ପ୍ରଭୁ ଜଗତର ନାଥ ଜଗନ୍ନାଥ ବଳଭଦ୍ର ଆଉ ସୁଭଦ୍ରା ମା ଲକ୍ଷ୍ମୀ ଗରୁଡ଼ କୁମ୍ଭ। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। हे जय माँ दुर्गा मालो जगत जननी माँ दुर्गा। ए बुकनेश्वर बाबा कर मंदिर धीरे धीरे लोक फांका ही आसिले, धला आ कला घोड़ा बुकनेश्वर बाबा मंदिर ନନା ଯାଉଛନ୍ତି, ଦେଖୁଛନ୍ତି ଭୁବନେଶ୍ୱର ବାବା ମନ୍ଦିର କେତେ ସୁନ୍ଦର। ଏଇ ନନା ଘରକୁ ବାହାରିଲେ ପାଣି ଭାର ବି ଲୋକ ଧୀରେ ଧୀରେ ସରି ଆସିଲେଣି, ଆଉ କେତେଟା ପିଲା ପାଣି ଉଠାଉଛନ୍ତି। ଆଜି ହେଉଛି ଦ୍ୱିତୀୟ ସୋମବାର, କାର୍ତ୍ତିକ ମାସରେ ପ୍ରଭୁ ମାନସିକ ରଖିଛନ୍ତି, ଯେଉଁ ପାଣି ଭାର ଉଠାଉଛନ୍ତି, ମନସ୍କାମନା ନିଶ୍ଚୟ ପୂରଣ ହେବ। ପ୍ରଭୁ ଭୋଳା ବାବା ପାର୍କରେ ଗା, ଜଟିଆ ବାବା ପାର୍କରେ ଗା, ଲିଙ୍ଗରାଜ ବାବା ପାର୍କରେ ଗା। ଓଂ ନମଃ ଶିବାୟ, ଓଂ ନମଃ ଶିବାୟ, ଓଂ ନମଃ ଶିବାୟ। ହେ ଗୋପନେଶ୍ୱର ବାବା, ଦେଖୁଛନ୍ତି ବ୍ରାହ୍ମଣୀ ନଈକୂଳରେ କି ସୁନ୍ଦର ମନ୍ଦିର ହୋଇଛି, ଆଉ ଶାନ୍ତି ଶୃଙ୍ଖଳାରେ ଲୋକମାନେ ପାଣି ଉଠାଉଛନ୍ତି, ଦେଖୁଛନ୍ତି ବାବାଙ୍କ ମନ୍ଦିରରେ ଶାନ୍ତି ଶୃଙ୍ଖଳାରେ ମନ୍ଦିର ଉଠାଉଛନ୍ତି। ଓଂ ନମଃ ଶିବାୟ, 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 ଶିବାୟ, ଓଂ ନମଃ ଶିବାୟ।